କୃଷି ମନ୍ତ୍ରୀଙ୍କ ଜିଲ୍ଲାରେ କାନ୍ଦୁଛି କୃଷକ। ଦୀର୍ଘ ଦିନ ଧରି ନିଜର ଢାଳବୁହା ଧନକୁ ସଞ୍ଚିତ କରି ରଖିଥିଲେ କୁରାଳ ସମବାୟ ବ୍ୟାଙ୍କରେ, କିନ୍ତୁ ମ୍ୟାଚୁରିଟି ହେବାର 2-3 ବର୍ଷ ବିତି ଯାଇଥିଲେ ମଧ୍ୟ ଚାଷୀଙ୍କୁ ମିଳୁନି ସେମାନଙ୍କର ଜମା ଟଙ୍କା। ଏଭଳି କୁରାଳ ସମବାୟ ସମିତିରେ ଟଙ୍କା ବାନ୍ଧିଥିବା ପ୍ରାୟ 3000 ଜମାକାରୀ ଆଜି ନିଜର ଜମା ଟଙ୍କା ଫେରି ପାଇବା ପାଇଁ 3 ବର୍ଷ ଧରି ଲଢ଼େଇ ଜାରି ରଖିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ, ସରକାରୀ ଅଧିକାରୀ ଏବଂ ଏନେଇ ବାରମ୍ବାର ଆନ୍ଦୋଳନ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, କିମ୍ବା ଚାଷୀ ସେମାନଙ୍କର ଟଙ୍କା ଫେରି ପାରୁନାହାନ୍ତି। ସିଧାସଳଖ ଭାବରେ ଆମ ସହିତ କିଛି ଜମାକାରୀ ଯୋଡ଼ି ହୋଇଛନ୍ତି, ତାଙ୍କର ସହିତ ଆଲୋଚନା କରିବା। କ'ଣ କହିବେ ଆପଣ, କେତେ ଟଙ୍କା ବାନ୍ଧିଥିଲେ, ଆପଣଙ୍କର କେତେ ଟଙ୍କା ବାନ୍ଧିଥିଲେ କୁରାଳ ସମବାୟ ସମିତିରେ, ଏବଂ ଆପଣଙ୍କର ଅଭିଯୋଗ କ'ଣ ରହିଛି? ଏଠି ଆମେ 12 ଲକ୍ଷ ଟଙ୍କାରୁ ଅଧିକା ଟଙ୍କା ଜମା କରିଛୁ, କିନ୍ତୁ ପରିତାପର ବିଷୟ, ଘରର ଜରୁରୀ ଆବଶ୍ୟକତା ଥିବା ସତ୍ତ୍ୱେ ବାରମ୍ବାର ମାଗିବା ପରେ ମଧ୍ୟ ମିଳୁନାହିଁ। ଏଥିପାଇଁ ଆମେ ଉପର ପର୍ଯ୍ୟନ୍ତ କମ୍ପ୍ଲେନ୍ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ପଇସା ମିଳିପାରିଲା ନାହିଁ। କେତେ ଜଣ ଜମାକାରୀ ଆପଣ ଟଙ୍କା ବାନ୍ଧିଥିଲେ, ଆଉ ଆପଣ ଏଇ ଯେଉଁ ମାନେ ଯେଉଁ ହଡ଼ପ ହେଇଛି, ଏଇ ଯେଉଁ ଟଙ୍କା ହଡ଼ପ ହେଇଛି ବୋଲି ଆପଣ ଅଭିଯୋଗ ଜାଣୁଛନ୍ତି, ଏତେ ବଡ଼ ଦୁର୍ନୀତି, 6 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ଅଭିଯୋଗ ଆଣୁଛନ୍ତି, ଏଥିରେ କାହାର ସମ୍ପୃକ୍ତି ଅଛି ବୋଲି ଆପଣ ଭାବୁଛନ୍ତି? ଏଥିରେ କୁରାଳ ସେବା ସମବାୟର ପୂର୍ବତନ ସେକ୍ରେଟାରୀ ଏବଂ ତା ସହିତ ବ୍ୟାଙ୍କର କିଛି କର୍ମଚାରୀ, ARCS କର୍ମଚାରୀ ଏବଂ ଉପରଠାରୁ ତଳ ପର୍ଯ୍ୟନ୍ତ ସମସ୍ତ ଅଫିସରମାନଙ୍କର ଏଠି ସଂଶ୍ଲିଷ୍ଟ ଅଛି, ଯାହାକି ତଳ ଦିନରେ ଆମର 65 ଇନକ୍ୱାରି ରିପୋର୍ଟରେ ସବୁପ୍ରକାର ତଥ୍ୟ ଉଲ୍ଲେଖିତ ଅଛି। ଆପଣ ସିଧା ସିଧା ଗୋଟେ ନୟାଗଡ଼ ଜିଲ୍ଲାର କୃଷି ମନ୍ତ୍ରୀ ହେଉଛନ୍ତି ନୟାଗଡ଼ ଜିଲ୍ଲାର, କିନ୍ତୁ କୃଷି ମନ୍ତ୍ରୀ ଥାଇକି ମଧ୍ୟ କୃଷକମାନେ ଆଜି କାନ୍ଦୁଛନ୍ତି, ସେମାନଙ୍କର ଜମା ଟଙ୍କା ଚାଷବାସ କରିକି ଯେଉଁ କଷ୍ଟ ଟଙ୍କା ରଖିଥିଲେ ଆପଣ, ସେ ଟଙ୍କା ଆପଣ ଆଜି ଫେରି ପାଉନାହାନ୍ତି, କ'ଣ ଦାବି ରଖିବେ ସରକାରଙ୍କୁ, କ'ଣ କହିବେ? ସରକାରଙ୍କୁ ଆମର ଟଙ୍କା ମିଳୁନାହିଁ, ଟଙ୍କା ଡିପୋଜିଟ୍ କରିଥିଲୁ ବାରମ୍ବାର ସତ୍ତ୍ୱେ ମାଗିଲେ ମଧ୍ୟ ମିଳୁନି, କହିଲେ ଟଙ୍କା ତ ହଡ଼ପ ହୋଇଯାଇଛି ଆଉ କୋଟି ଟଙ୍କା ଆଣିଦେବୁ, ଏମିତି ସବୁ ବାରମ୍ବାର କହୁଛନ୍ତି, ବ୍ଲେମ୍ କରୁଛନ୍ତି। ଆମର ଦାବି ରହିବ ଜମାକାରୀଙ୍କ ଟଙ୍କା ଯଥାଶୀଘ୍ର ଦିଆଯାଉ, ବ୍ୟାଙ୍କ ଦେଉ, ସୋସାଇଟି ଦେଉ, କିମ୍ବା ବ୍ୟାଙ୍କର କର୍ମଚାରୀ ଦିଅନ୍ତୁ, ଯିଏ ବି ଦେଉ, କିନ୍ତୁ ଜମାକାରୀଙ୍କ ଟଙ୍କା ତୁରନ୍ତ ଫେରସ୍ତ କରାଯାଉ। ନିଶ୍ଚିତ ଭାବରେ ଯାହା ଦାବି ରଖୁଛନ୍ତି, ସେମାନେ କଷ୍ଟ କରିକି ଟଙ୍କା ରଖିଥିଲେ ଏବଂ ସେମାନଙ୍କର ଜମା ଟଙ୍କା ତୁରନ୍ତ ଫେରସ୍ତ କରାଯାଉ, ସେଇଟା ଦାବି କରୁଛନ୍ତି। ଆଚ୍ଛା କ'ଣ କହିବେ ଆପଣ, ଯାହା ଅଭିଯୋଗ ଆଣିଲେ ଯେ ଆପଣଙ୍କ ବାପା ଚାଷବାସ କରିକି ଯାହା ଟଙ୍କା ରଖିଥିଲେ ଜୀବନସାରା, ସେ ଟଙ୍କା ସେ ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ, କିନ୍ତୁ ଆଜି ନିଜର ମ୍ୟାଚୁରିଟି ପରେ ମଧ୍ୟ ତାଙ୍କୁ ଟଙ୍କା ମିଳୁନି, କ'ଣ କହିବେ? ଆମର ବାପା ବହୁତ ଚାଷବାସ କରି ବହୁତ ଖରିଫ ଫସଲରେ ଧାନ, ଖାଲି ଆମର ଚାଷ ଫସଲ ଧାନ, ସେ ଧାନ ପଇସା ଆମ ପାଇଁ ପାଠ ପଢ଼ିବା ପାଇଁ ରଖିଥିଲେ। ଆଜ୍ଞା ଆମେ ଲାଷ୍ଟକୁ ସୁଧକୁ ପଇସା ଆଣି ପାଠ ପଢ଼ିଲୁ, ସେ ପଇସା ମ୍ୟାଚୁରିଟି ସମୟ ହେଲାଣି। କୃଷିମନ୍ତ୍ରୀ ଆମେ ଏତିକି ଅନୁରୋଧ କରୁଛୁ ଯେ ସେ ଆମ ଉପରେ ଟିକେ ଦେଇ ଦୟା ରଖନ୍ତେ ବେଲେ ଆମର ଟିକେ ପଇସା ମିଳିଯାଇଥାନ୍ତା। ନିଶ୍ଚିନ୍ତ ଭାବରେ ଯାହା ତାଙ୍କ ଦୁଃଖ କଥା କହୁଥିଲେ ଯେ ବାପା ତାଙ୍କର ଚାଷବାସ କରି ଟଙ୍କା ରଖିଥିଲେ ପୁଅକୁ ପାଠ ପଢ଼େଇବେ, କିନ୍ତୁ ଯେତେବେଳେ ମ୍ୟାଚୁରିଟି ହେଲା ଏବଂ ନିଜର ପୁଅକୁ ପାଠ ପଢ଼ିବା ପାଇଁ ଟଙ୍କା ଆବଶ୍ୟକ ହେଲା, ସେତେବେଳେ ତାଙ୍କୁ ଟଙ୍କା ମିଳିଲା ନାହିଁ ଏବଂ ସେ ସୁଧ ଆଣିକି ଧାର କରଜ କରିକି ପାଠ ପଢ଼େଇଲେ। ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ଆପଣ କ'ଣ କେତେ ଟଙ୍କା ରଖିଛନ୍ତି ଏବଂ ଆପଣ ଏଇ ଯେଉଁ ଆପଣଙ୍କର ଯେଉଁ ଦାବି କରୁଛନ୍ତି, କେତେଜଣ ଚାଷୀ ଆପଣଙ୍କ ଭଳିଆ ଏମିତି ଟଙ୍କା ହରେଇଛନ୍ତି? ଆଜ୍ଞା 3000 ଲୋକ ଟଙ୍କା ହରେଇଛନ୍ତି, ମାଗି ମାଗି ମଧ୍ୟ କହୁଛନ୍ତି ବ୍ୟାଙ୍କରେ ଟଙ୍କା ନାହିଁ, ଆଉ ଦେବୁ କେଉଁଠୁ? ବ୍ୟାଙ୍କରେ ନଥିଲେ ଆମେ ଟଙ୍କା ପ୍ରକୃତ ବାନ୍ଧିଛୁ କି ନାହିଁ? ଆମର ତ କାଗଜପତ୍ର ଠିକ୍ ଅଛି, ସବୁ ଅଛି ନା, ଆମେ ଦୁଇ ଟଙ୍କା ଦିଆଯାଉନି କାହିଁକି, କ'ଣ ପାଇଁ ଦିଆଯାଉନି? ଏଇଟା କହିଲେ ମଧ୍ୟ ସେ ଶୁଣିବାର ନାହିଁ, ହଁ କାଗଜପତ୍ର ହେଉଛି, ଇଆଡ଼େ ହେଉଛି, ଖାଲି ଆମ ଦିକି ଧପେଇ ଚାଲିଛନ୍ତି। ଆପଣଙ୍କ ଜିଲ୍ଲା ଆପଣଙ୍କର ବିଧାୟକ ଯିଏ ସ୍ଥାନୀୟ ବିଧାୟକ ରହିଛନ୍ତି ଡକ୍ଟର ଅରୁଣ କୁମାର ସାହୁ, ସିଏ ମଧ୍ୟ ବର୍ତ୍ତମାନ କୃଷିମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଆପଣଙ୍କ ଭଳି କୃଷକମାନଙ୍କର ଏଇ ଯେଉଁ ସମସ୍ୟା ହେଇଛି, ସିଏ ଆପଣଙ୍କ ସହିତ ସମସ୍ୟା ଆଲୋଚନା କରିବା ପାଇଁ ଆସିଛନ୍ତି, କେତେବେଳେ ଏ ସମସ୍ୟା ସମାଧାନ କରିବା ପାଇଁ କେତେବେଳେ ଆସିଛନ୍ତି? ନାଇଁ ନାଇଁ, କେତେବେଳେ ଆସିନାହାନ୍ତି, ସିଏ ଆସୁନାହାନ୍ତି, ଆସିଥିଲେ ସିନା କ'ଣ ଦାବି କରିଥାନ୍ତେ, କାଇଁ ଯେଉଁ ଆମ ପଇସାପତ୍ର କାଇଁ ମିଳୁନି, କ'ଣ ହେଉଛି କେଉଁଟା, ଆମେ ଗରିବ ଲୋକ, ଆମେ ଇଏ ଚାଷୀ ଲୋକ ମରୁଛୁ, ଏମିତି କହିବା କଥା, ସିଏ ତ ଆସୁନାହାନ୍ତି, ଆଉ କାହାକୁ ଦାବି କରିବୁ? ଆଚ୍ଛା ଆପଣ ବି ଟଙ୍କା ବାନ୍ଧିଥିଲେ ମଉସା, ଆପଣଙ୍କର ମାନେ ବୟସ ବି ବହୁତ ହେଲାଣି, ଆପଣ ବହୁତ ଜୀବନସାରା କଷ୍ଟ ଅର୍ଜିତ ଟଙ୍କା ଏଇଠି ବାନ୍ଧିଥିଲେ, କିନ୍ତୁ ଆପଣଙ୍କ ଟଙ୍କା ଆଜିକା ଦିନରେ ମିଳୁନି, କ'ଣ କହିବେ? ଆଜ୍ଞା ମୋ ଟଙ୍କା ବାନ୍ଧିଛି 13-14 ଲକ୍ଷ ଟଙ୍କା, ସବୁ ମ୍ୟାଚୁରିଟି ହେଇଗଲାଣି, କିନ୍ତୁ ସେ ଟଙ୍କା ଦେଉନାହାନ୍ତି, ଏହାଫଳରେ ଆମେ ବହୁତ ଚେଷ୍ଟା କରି ଯାଇକିରି ଯେତେବେଳେ ଖୋର୍ଦ୍ଧାରେ କମ୍ପ୍ଲେନ୍ କଲୁ, ସେ ମିନିଷ୍ଟର ଯିଏ ଥିଲେ
ସେ କହିଲେ ଯେ ଆମେ କର୍ପସ ଫଣ୍ଡରୁ ଟଙ୍କା ଦେବୁ, ତାପରେ ଯିଏ ନେଇଛି ତାପରେ ଆକ୍ସନ୍ କରି ବୁଝିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖୁ ଦେଖୁ 3-4 ବର୍ଷ ହେଇଗଲା, ସେ ଟଙ୍କା ଦେଉନାହାନ୍ତି କି କିଛି ବୁଝୁନାହାନ୍ତି। ହେଲେ ଆମ ବୟସ ବର୍ତ୍ତମାନ ଆମେ ଟଙ୍କା ବାନ୍ଧିଥିଲୁ, ଆମ ଘର ଦ୍ୱାର କରିବୁ ଆଉ ଜମିବାଡ଼ି ବ୍ୟବସାୟ ପତ୍ର କରିକି ଆମ ପିଲା ସ୍ଥାୟୀ ହେଇକି ରହିବେ। କିନ୍ତୁ ବର୍ତ୍ତମାନ ଏମିତି ପରିସ୍ଥିତି ପଡ଼ିଛି, ଆମେ ଭିକ ମାଗିଲେ ମଧ୍ୟ ପଇସା ମିଳୁନି। ହେଲେ ଏଇ ପରିସ୍ଥିତିରେ ଆମେ ଯେତେ ଦାବି କଲେ ମଧ୍ୟ ଆମେ ସବୁ ପ୍ରକାର ଦାବି ଚେଷ୍ଟା କରିସାରିଲୁଣି, ପ୍ରଧାନମନ୍ତ୍ରୀଙ୍କଠୁ ପ୍ରେସର ପକାଇ ଆଉ ଏପଟୁ ବି ପ୍ରେସର ପକାଇ ସବୁ ପ୍ରକାର ଚେଷ୍ଟା କଲୁଣି, ତଥାପି ସେ ନିରବ ହେଇକି ଅଛନ୍ତି। ଆଚ୍ଛା, କେଉଁ କେଉଁ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି? ଆ ଭିତରେ ଭାବୁଛନ୍ତି କି ଯେ ଖାଲି ସୋସାଇଟିର ସେକ୍ରେଟେରୀ କିମ୍ବା ଯେଉଁ ବ୍ୟାଙ୍କ କର୍ମଚାରୀ ସାମିଲ ଅଛନ୍ତି, ନା ପ୍ରକୃତରେ କିଛି ରାଜନେତାଙ୍କର ଏଥିରେ ଭୂମିକା ରହିଛି, ସେମାନଙ୍କ ଓତପ୍ରୋତା ଜଡ଼ିତ ଅଛନ୍ତି? ଟଙ୍କା ସେକ୍ରେଟେରୀ ହଡ଼ପ କରିଛନ୍ତି ବୋଲି ସେମାନେ କାଗଜପତ୍ର ଦେଖାଉଛନ୍ତି, କିନ୍ତୁ ସେ ଟଙ୍କା ସେକ୍ରେଟେରୀ ବି ଅନ୍ୟମାନଙ୍କୁ ଦେଇଛନ୍ତି। ନଦେଇଥିଲେ ରଖନ୍ତିନି, ଆକ୍ସନ୍ ନେଉନାହାନ୍ତି କାହିଁକି? ଏତେ ପ୍ରକାର ଆମେ ଲଢ଼ିଲୁଣି, ହେଲେ ସେମାନେ ତ ଯିଏ ଖାଇଛି ତା ପାଇଁ ଆକ୍ସନ୍ ନିଅନ୍ତେ ନା, ତାହେଲେ କିଛି ଆକ୍ସନ୍ ନେଉନାହାନ୍ତି। ଆଚ୍ଛା, 5 ବର୍ଷ ହେଲା ଆମେ ଖାଲି ଧାଇଁ ଚାଲିଛୁ, ଆମେ ପଇସା ଦିଅ, ଆମେ ଗରିବ ଲୋକ, ଆମେ କ'ଣ ଖର୍ଚ୍ଚବାଦ କରିବୁ ନା? ଆମେ ମଲା ସମାନ ହେଲୁଣି, କ'ଣ କ'ଣ କରାଯିବ? ତାପରେ ନିଶ୍ଚିତ ଭାବରେ ତାଙ୍କ ଦୁଃଖ କଥା ଜଣାଉଥିଲେ। ଏଭଳି 3000 ଜମାକାରୀ ନିଜର କଷ୍ଟ ଅର୍ଜିତ ଟଙ୍କା, ଜମା ଟଙ୍କା ଏଇ କୁରାଳ ସମବାୟ ବ୍ୟାଙ୍କରେ ସଞ୍ଚୟ କରି ରଖିଥିଲେ। ସେମାନଙ୍କର ଦୁଃଖ ଦୁଃଖରେ କିଏ ନିଜର ଝିଅ ବାହାଘର କରିବା ପାଇଁ ରଖିଥିଲା, ତ କିଏ ନିଜର ପୁଅକୁ ପାଠ ପଢ଼ିବା ପାଇଁ ଟଙ୍କା ରଖିଥିଲା। କିନ୍ତୁ ଆଜି ଯେତେବେଳେ ସେମାନଙ୍କର ଜମା ଟଙ୍କା ମ୍ୟାଚୁର୍ଡ଼ ହୋଇଯାଇଛି, କିନ୍ତୁ ସେମାନଙ୍କୁ ଟଙ୍କା ମିଳୁନାହିଁ, ଏନେ ବିଭାଗୀୟ ଅଧିକାରୀଙ୍କୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କର ସମସ୍ତଙ୍କ ପାଖରେ ଗୁହାରି ପଡ଼ିଲେ ମଧ୍ୟ ଏପର୍ଯ୍ୟନ୍ତ 3000 ଚାଷୀଙ୍କୁ ନ୍ୟାୟ ମିଳିପାରୁନି ଏବଂ ସେମାନଙ୍କର ସଞ୍ଚିତ ଟଙ୍କା ମିଳିପାରୁନି। ନୟାଗଡ଼ରୁ କ୍ୟାମେରା ପର୍ସନ୍ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।